ମାନେ ବଡ଼ ବଡ଼ ନେତା କିଏ ହେଲିକପ୍ଟର ଆସୁ କି ଯେଉଁଥିରେ ଟ୍ରେନ୍ ଆସୁ, ଆମ ସୁଖ ଦୁଃଖରେ ଯିଏ ଠିଆ ହେବ ଆମେ ତାକୁ ସମର୍ଥନ କରିବୁ। ମୁଁ ଗୋଟେ ପ୍ରେସିଡେଣ୍ଟ, ମୁଁ ଭୁବନେଶ୍ୱରରୁ ଯାଇ କେନ୍ଦ୍ରାପଡ଼ା ଯାଏଁକେ ଏବେ ବି ଭେଟିବାକୁ ଚାହିଁଲି, କହିଲେ ମୋତେ ପାର୍ଟି ଅଫିସରେ ଭେଟ। ଆମେ କାହିଁ ଭେଟ କରିବାକୁ ଯିବୁ? ଆମେ ଦେଖେଇଦେବୁ ଆମ କାଗଜରେ, ଆମେ ଭୋଟ ଦେଖେଇଦେବୁ, ହେଲା। ପରିବର୍ତ୍ତନ ନହେବେ, ଅହଙ୍କାରରେ ଭରି ହେବେ। ଲୋକ ଚାହୁଁଛନ୍ତି ମୋଦି ସରକାରକୁ ଦେବାକୁ, ଏମାନେ କରେଇଦେଉ ନାହାନ୍ତି। ବୈଜୟନ୍ତ ଓ ତେଜେଶ୍ୱରଙ୍କ ବିଜୟ ପଥରେ କଣ୍ଟା ହେଉଛି କର୍ମୀଙ୍କ ଅହଙ୍କାର। ଲୋକଙ୍କ ନେତା କହୁଥିବା ନେତାଙ୍କୁ ଭେଟି ପାରୁନାହାନ୍ତି ଲୋକେ। ବିଜେପିର କର୍ମୀମାନଙ୍କ ବ୍ୟବହାର ଲୋକମାନଙ୍କୁ ଦଳ ଆଡ଼ୁ ମୁହଁ ଫେରାଇବାକୁ ବାଧ୍ୟ କରୁଛି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଓ ପାଟକୁରା ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ତେଜେଶ୍ୱର ପରିଡ଼ା ଜୋରଦାର ପ୍ରଚାର କରୁଛନ୍ତି, ଲୋକଙ୍କୁ ଭେଟିବାକୁ ଚେଷ୍ଟା କରୁଛନ୍ତି। ତେବେ ଏମାନଙ୍କୁ ସବୁବେଳେ ଘେରି ରହୁଥିବା କର୍ମୀମାନଙ୍କ ଅହଙ୍କାର ଲାଗି ସାଧାରଣ ଜନତା ବିଜେପିକୁ ସମର୍ଥନ କରୁଥିଲେ ବି ଏମାନଙ୍କ ପ୍ରତି ଅସନ୍ତୋଷ ଜାହିର କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ହରିଓଙ୍କ ନିକଟସ୍ଥ ମହାବୀର ମଣ୍ଡପରେ ହୋଇଥିବା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ। ଏହି ସମ୍ମିଳନୀରେ ବୈଜୟନ୍ତ ବାବୁ ଓ ତେଜେଶ୍ୱର ବାବୁ ତିନିଟି ପଞ୍ଚାୟତ ଯଥା ହରିଓଙ୍କ, ଇନ୍ଦାଳ ଏବଂ ଜଅଁରା ବାରିମୂଳର କାର୍ଯ୍ୟକର୍ତ୍ତାଙ୍କୁ ଭେଟି ନିର୍ବାଚନ ରଣନୀତି ସ୍ଥିର କରୁଥିବା ବେଳେ ବିଜେପିକୁ ଭଲ ପାଉଥିବା କିଛି ଲୋକ ସେମାନଙ୍କୁ ଭେଟିବାକୁ ଚାହିଁଥିଲେ। ତେବେ ଏହି ଲୋକମାନଙ୍କୁ କର୍ମୀମାନେ ତଡ଼ି ଦେଇଥିଲେ। ଏମିତିକି ଏହି କର୍ମୀମାନେ ସାମ୍ବାଦିକମାନଙ୍କୁ ମଧ୍ୟ ଅସମ୍ମାନ କରିବାକୁ ପଛାଇ ନଥିଲେ। ଏବେ ଏହି ଲୋକମାନେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏଭଳି ଅହଙ୍କାରୀ ନେତାମାନଙ୍କୁ ଭୋଟ ନ ଦେବାକୁ ଖୋଲାଖୋଲି କହିଛନ୍ତି। ମନମୋହନ ଦାସ ବୁଦ୍ଧିଆନ ନା ବୋଲି ଅଞ୍ଚଳ ମୋତେ ଜାଣିଛି। ମୁଁ ଅଖିଳ ଭାରତ ବ୍ରାହ୍ମଣ ସମାଜର ପ୍ରେସିଡେଣ୍ଟ ମନମୋହନ ଦାସ ବୋଲି ମୋତେ ସମାଜ ଜାଣନ୍ତି। ସାଂଗଠନିକ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ତ ଏବେ ଆସିଥିଲି ମୋ ପିଲାମାନଙ୍କୁ ନେଇକିରି, ହେଲା କି ମୋତେ ପରିଚୟ ଦେବାକୁ ମୁଁ କହିଲି ସାର୍ ଆପଣଙ୍କୁ 1 ମିନିଟ୍ ମୁଁ ସମୟ ମାଗୁଛି, କେତେବେଳେ ମୁଁ ଭେଟିବୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ହେଲା କି କେନ୍ଦ୍ରାପଡ଼ା ଜିଲ୍ଲା ସାରା ଆମର 1.5 ଲକ୍ଷ ଭୋଟର, ଆମେ ସାଇଲେଣ୍ଟ, ଆମେ କୌଣସି ରାଜନୈତିକ ଦଳର ନୁହଁ। ଆମେ ଚାହୁଁଛୁ ବ୍ରାହ୍ମଣ ହୋଇ ଆମେ ବିଜେପିକୁ ଭୋଟ ଦେବୁ। ନାଇଁ ଆମକୁ କଥା କହିଦେଲି, ଆମକୁ ଭେଟିବାକୁ କହିଲେ ଆମ ପାଖରେ ସମୟ ନାହିଁ, ବୈଜୟନ୍ତ ବାବୁ ନିଜେ କହିଲେ। ହେଲେ ମାନେ ବଡ଼ ବଡ଼ ନେତା କିଏ ହେଲିକପ୍ଟର ଆସୁ କି ଯେଉଁଥିରେ ଟ୍ରେନ୍ ଆସୁ, ଆମ ସୁଖ ଦୁଃଖରେ ଯିଏ ଠିଆ ହେବ ଆମେ ତାକୁ ସମର୍ଥନ କରିବୁ। ବୀରେନ୍ଦ୍ର କୁମାର ଶତପଥୀ, ସ୍ୱଚ୍ଛ ଭାରତ ସଂଯୋଜକ, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା। ତିନିଟା ପଞ୍ଚାୟତର ଏଠି ଗୋଟେ ପ୍ରସ୍ତୁତି, ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଥିଲା, ଆଉ ବୈଜୟନ୍ତ ପଣ୍ଡା ଏ ବିଷୟରେ ଗୋଟେ ଗୁରୁମନ୍ତ୍ର ଦେଇଛନ୍ତି, ଆଉ ଯାହାକୁ ଆମେ ପଞ୍ଚାୟତରେ ନେଇକରି ଆଗାମୀ ଦିନରେ କାର୍ଯ୍ୟ କରିବୁ। ନାଇଁ ନାଇଁ ସେମିତି କିଛି ନାହିଁ, ଯେଉଁମାନେ ଯାହା ଇଏ ହେଲେ ବୈଜୟନ୍ତ ବାବୁ ସମସ୍ତଙ୍କୁ ଭେଟନ୍ତି, ସେ ଜଣେ ଧରତୀ ବନ୍ଧୁ, ଯେ ଯାହା ହେଲେ ବି ସେ ସମସ୍ତଙ୍କୁ ଭେଟନ୍ତି, କେବେ କାହାକୁ ଇଗ୍ନୋର କରି ପଳାଇ ଯାଆନ୍ତିନି। ଏବଂ ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ ସହିତ ବର୍ତ୍ତମାନ ନିର୍ବାଚନ ସମୟ, ଏବଂ ବର୍ତ୍ତମାନ ସମୟ ବହୁତ ଅଭାବ, ଏବଂ ଯେଉଁମାନେ ବର୍ତ୍ତମାନ ଟିକେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କହିଲେ କି ଆମେ ଭେଟିବା ପାଇଁ ଚାହୁଁଥିଲୁ ଭେଟିଲେନି, ଏବଂ ମୁଁ ବି ନିଜେ ବୈଜୟନ୍ତ ବାବୁଙ୍କୁ ଭେଟିବା ପାଇଁ ଚାହୁଁଥିଲି, ବର୍ତ୍ତମାନ କଥା ହେବା ପାଇଁ ଚାହୁଁଥିଲି। ବୈଜୟନ୍ତ କହିଲେ ଠିକ୍ ଅଛି ଆପଣ ଆସନ୍ତୁ କଥା ହେବା ପାଇଁ। ଆମେ 9ଟା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ବସିକି ରଣନୀତି ବିଷୟରେ ଚର୍ଚ୍ଚା କଲୁ, ଆଗାମୀ ଦିନର କରଣୀୟ ବିନ୍ଦୁଗୁଡ଼ିକ ବିଷୟରେ ଆମେ ଚର୍ଚ୍ଚା କଲୁ। ଆଜି ଏଇଟା ଆମର ଏଇଠି ଗୋଟେ ବୈଠକ ହେଇଥିଲା, ଆଉ 2ଟା ଅନ୍ୟ ଜାଗାରେ ହେଇଥିଲା। ଏଇଠି 3 ପଞ୍ଚାୟତ, ହରିଅଙ୍କ, ଇନ୍ଦାଳ ଆଉ ଜଅଁରା ବାରିମୂଳ, 3ଟା ପଞ୍ଚାୟତର ଏଠି ବି 250 କାର୍ଯ୍ୟକର୍ତ୍ତା ଆସିଥିଲେ। ଦେଖନ୍ତୁ ଗୋଟେ ଲହର ଅଛି ଏଥରକ ପଦ୍ମଫୁଲ ପାଇଁ, ଖାସ କରିକି ମୋଦିଜୀଙ୍କ ପାଇଁ। ପୁରା ଦେଶ ଚାହୁଁଛି, କେନ୍ଦ୍ରାପଡ଼ା ଚାହୁଁଛି, ଓଡ଼ିଶା ଚାହୁଁଛି, ପାଟକୁରା ଚାହୁଁଛି ଯେ ମୋଦିଜୀ ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ବନନ୍ତୁ। ଏବଂ ଓଡ଼ିଶାରେ ଖାସ କରିକି ଆଉ ଗୋଟେ ଲହର ଅଛି ଏଠି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ। ଏଇ ଲହରଟା ପୁରା ଜନତାଙ୍କ ମନରେ ଅଛି, ଆଉ ପ୍ରବଳ ମାତ୍ରାରେ ଆପଣ ଦେଖୁଛନ୍ତି ଯାହା ସର୍ଭେ ବାହାରୁଛି, ଯେଉଁଠି ଆମେ ଯାଉଛୁ, ଯେଉଁ ଉତ୍ସାହର ସହିତ ଲୋକ ବାହାରୁଛନ୍ତି। ଆମର କର୍ତ୍ତବ୍ୟ ହେଲା, ଆମେ ହେଉଛୁ ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ, ଆମେ ଲୋକତାନ୍ତ୍ରିକ ଦଳ। ଆମର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ସେମାନେ ଯାଇକି ଗାଁ ଗାଁରେ ପହଞ୍ଚିକି ବୁଥ୍ ସ୍ତରରେ ପହଞ୍ଚିକି ଏଇ ଯେଉଁ ଭୋଟ୍ ଦେବା ପାଇଁ ପଦ୍ମ ପାଇଁ ଜନସାଧାରଣର ମାଇଣ୍ଡ ମେକଅପ୍ ହୋଇଯାଇଛି, ତାକୁ ନେଇକି ବୁଥ୍ ପାଖରେ ପହଞ୍ଚାଇବାର କାମ, ଏହି କାମର ଯେଉଁ କରଣୀୟ ବିନ୍ଦୁଗୁଡ଼ିକ ଆଜି ଚର୍ଚ୍ଚା ହୋଇଛି, ବହୁତ ବଢ଼ିଆ ହେବ।